ଝାଳରେ ହାଲତ ପୁରା ଖରାପ ହେଇଗଲାଣି ସାର୍ ମାନଙ୍କୁ ଟୋଟାଲ ମେକିଂ ଜଣା ପଡ଼ୁନି ଗାଡି ଆଣିବୁନି ନା ଗାଡି ଆସିବନି ଗାଡିଟା ଥିବ ସବୁ ଦେବ ମାନେ ଗୋଟେ ତୁ ଏଇଥିରୁ ଜରି ଦି ତିନିଟା ଧରିକି ଭାଙ୍ଗିଦେବି ତୁ ଜରି ଦି ତିନିଟା ଧରିକି ଭାଙ୍ଗିଦେବି ତାପରେ ତୁ ଏଇ ଲାଷ୍ଟକୁ ଏଇଟାକୁ ଟେକିକି ଆଉ ଲାଷ୍ଟଟାକୁ ଧରିକି ଧାଇବୁ ଆଉ ହେଲା ହେଲେ ଏଇଟା ବର୍ତ୍ତମାନ ଆମର ଷ୍ଟୋରି ମେକିଂ ଚାଲିଥିଲା ଡାଇରେକ୍ଟର ବାଏ ଅଭି ନିଏ ନିଏ ସର୍ଟ ନିଏ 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 ସର୍ଟ ନିଏ।